ମୁଁ କହିଲି ପରା ତିନି ଦିନ ସମୟ ଅଛି, ତିନି ଦିନ ଆଲୋଚନା ହେବ ପ୍ରତ୍ୟେକ ସମସ୍ୟା ଉପରେ। ଯେତେ ବିରୋଧୀ ଦଳ ଯାହା ସମସ୍ୟା ଉତ୍ଥାପନ କରିବେ ତାର ସମ୍ପୂର୍ଣ୍ଣ ଠିକ୍ ଠିକ୍ ଭାବରେ ଉତ୍ତର ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଏଇଟା ନୂଆ କଥା ନୁହେଁ, ଏଇଟା ସାଧାରଣତଃ ଆଲୋଚନାଟା ଯେଉଁଟା ବଜେଟ୍ ପ୍ଲେସ୍ ହେବା ପରେ ଯେଉଁ ବଜେଟ୍ ଭାଷଣ ଯାହା ଦେଇଥାନ୍ତି ମାନ୍ୟବର ରାଜ୍ୟପାଳ, ସେ ରାଜ୍ୟପାଳଙ୍କ ବଜେଟ୍ ଭାଷଣ ଉପରେ ଯେଉଁ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ କେହି ମନା କରୁନାହାନ୍ତି, କିନ୍ତୁ ସେ ବିଷୟଗୁଡ଼ିକ ଉଲ୍ଲେଖ ଥିବା ରହିବା ବି ଦରକାର ନାହିଁ ରାଜ୍ୟପାଳଙ୍କ ଅଭିଭାଷଣରେ। ଆମେ କହୁଛୁ ଯେ ଯେଉଁ ସମସ୍ୟାଗୁଡ଼ିକ ଅଛି ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେଗୁଡ଼ିକ ବି ରହିବା ଆବଶ୍ୟକତା ରହିଛି ନା ନାହିଁ, ଆଲୋଚନା ହେବ ଆଲୋଚନା ପାଇଁ ତ ନା କିଛି ନାହିଁ, ଆଲୋଚନା ତ ହେବ, ଆଲୋଚନାର ସେମାନେ ଯେଉଁ ସମସ୍ୟା ଉଠେଇବେ ତା ଯଥାର୍ଥ ଉତ୍ତର ଦିଆଯିବ। ଆପଣମାନେ ସାମ୍ବାଦିକ ଯେଉଁଟା ପୁରୁଣା ପୁରୁଣା ସାମ୍ବାଦିକ ଆଲୋଚନା ହେବା ପାଇଁ ତିନି ଦିନ ଅଛି, ଆପଣମାନେ ଆଜିଠୁ ବ୍ୟସ୍ତ ହୋଇଯାଉଛନ୍ତି, ସମୟ ଅଛି, ଯେଉଁ ସମୟରେ ଆସି ଆଲୋଚନା ନ କରି ଆପଣ ଅଯଥାରେ ହଟ୍ଟଗୋଳ କରୁଛନ୍ତି ଏ କଥା କହିବାକୁ ଚାହୁଁଛନ୍ତି। ଦେଖନ୍ତୁ ସେଠି ଲେଖା ହେଇଛି ଗୋଟିଏ, ଆଉ ଲୋକଙ୍କୁ ଦେଖେଇବେ ଆପଣ ଗୋଟିଏ, ତାପରେ ଆଲୋଚନା କରାହବ କହିକି ଆପଣ ଯଦି ଆଶା ଦେବେ କେତେବେଳେ ଆଲୋଚନାଟା ହେଉଛି, ଯେତେବେଳେ ଦେଖିଲେ ତ ଆଲୋଚନା କରିବାର ସରକାର ମୁହଁରେ କହୁଛନ୍ତି, ଦେଖିଲା ବେଳକୁ ପଲାୟନ ପନ୍ଥୀ ହେଉଛନ୍ତି। ଯେହେତୁ ଦେଖିବାକୁ ଗଲେ ଆପଣମାନେ ଆଗରୁ ସେଠି ଲେଖିବା କଥା, ଆପଣଙ୍କର ଉପସ୍ଥାପନା କରିବା କଥା ଯେ କ'ଣ ଆପଣମାନେ କରିଛନ୍ତି, କ'ଣ ନାହିଁ, କ'ଣ କରିବାକୁ ଯାଉଛନ୍ତି, ସେଇ ପ୍ରକାର ହେବା କଥା। ଯେଉଁଟାକି ଆପଣମାନେ ଏଇ ଧାନର କୌଣସି ଏଙ୍ଗଲରେ ସେଟା ସମାଧାନ ଏବେ ଯେ ହୋଇନାହିଁ, ଯେଉଁ ପ୍ରକାର ଅସୁବିଧା ଅଛି ତାକୁ ଆପଣମାନେ ଡାଇରେକ୍ଟ କହିଦେବେ ଯେ ଆମେ ଏଇଆ ତାଡ଼ି ଦେଇଛୁ, ସେଇଆ କରିଦେଇଛୁ।